କେତେ ଭଲ ହେଇଥାନ୍ତା। ଆରେ ପିମ୍ପୁଣି, ଏ ତୋର ମୁହଁଟା କାହିଁକି ଶୁଖିଲା ଦେଖାଯାଉଛି? ତୋର କଣ ହେଇଛି? ଓହୋ ଇରେ ଗେଣ୍ଡା, ଇଏ ଦେଖିଲୁ ଇଏ ପ୍ରଜାପତି ମହୁମାଛି କେତେ ଖୁସିରେ ଆକାଶରେ ଉଡୁଛନ୍ତି। ମତେ ବି କାହିଁକି ଆକାଶରେ ଉଡିବାକୁ ଇଚ୍ଛା ହଉଛି। ଏଇ କଥାକୁ ତୁ ଏତେ ମନ ଦୁଃଖ କରୁଛୁ? ହଉ ଚିନ୍ତା କରନା, ମୁଁ ତୋର ଉଡ଼ିବାର ବ୍ୟବସ୍ଥା କରୁଛି। ସତରେ ତୁ ମତେ ସାହାଯ୍ୟ କରିବୁ? ହଁ ହଁ, ମୁଁ ସତରେ ସାହାଯ୍ୟ କରିବି। ପିମ୍ପୁଡ଼ି, ମୁଁ ଗଛର ଅଗକୁ ଟାଣିକି ଧରିଛି। ତୁ କହିଲେ ମୁଁ ଗଛର ଅଗକୁ ଛାଡ଼ିଦେବି। ହଉ ହଉ, ମୁଁ ଗଛରେ ଆଗେ ଭଲସେ ବସେ, ତାପରେ ମୁଁ 1 2 3 କହିଲେ ତୁ ଗଛ ଡାଳକୁ ଛାଡ଼ିଦବୁ ଆଉ। ହଉ ଠିକ ଅଛି। 1 2 3। ମୁଁ କଣ ଆକାଶରେ ଉଡୁଛି? ହେଇ ତ ଇଏ ପ୍ରଜାପତି ମହୁମାଛି ଦେଖା ଯାଉଛନ୍ତି, ତାଙ୍କ ପାଖକୁ ଯାଏ ଟିକେ। ଇଏ ପ୍ରଜାପତି ମହୁମାଛି ଦେଖ, ମୁଁ ତୁମ ପରି କେମିତି ଆକାଶରେ ଉଡୁଛି। ମୁଁ କଣ ଆକାଶରୁ ଖସି ପଡୁଛି? ଯାହା ହଉ ମୁଁ ବଞ୍ଚିଗଲି। ପିମ୍ପୁଡ଼ି, ତୋର ତ ଡେଣା ନାହିଁ, ତୁ କାହିଁକି ଉଡୁଛୁ? ପିମ୍ପୁଡ଼ି, ତୁ ତ ଉଡ଼ିବା ଜାରି ରଖ, ଦେଖିବୁ ନିଶ୍ଚୟ ତୁ ଦିନେ ନା ଦିନେ ଉଡ଼ିବୁ। ପ୍ରଜାପତି ମହୁମାଛି, ତୁମ 2 ଜଣଙ୍କର କିଛି କାମ ଧନ୍ଦା ନାହିଁ କି? ତମେ କାହିଁକି ପିମ୍ପୁଡ଼ିକି ଚିଡ଼ାଉଛ? ଯାଅ ଏଠୁ। ସତ କହିଲେ ବାଧି ଯାଉଛି। ଚାଲରେ ମହୁମାଛି ଭାଇ, ଆମେ ଏଠୁ ଯିବା। ଆରେ ପିମ୍ପୁଡ଼ି, ତୁ ସେମାନଙ୍କ କଥା ନ ଶୁଣି ତୁ ତୋର ଉଡ଼ିବା ଜାରି ରଖ। ହଁ ପିମ୍ପୁଡ଼ି, ତୁ ଉଡ଼ିବାକୁ ପ୍ରସ୍ତୁତ ତ? ମୁଁ ପ୍ରସ୍ତୁତ। ହଉ 1 2 3। আরে পিম্পুড়ি, তু ঠিক আছো তো? ମୁଁ ଠିକ ଅଛି। ମରିଗନିଲ, ଭଲ କରି ମୋ ପିଠିରେ ସେକ ଦିଅ। ଓ କି ମାଟରେ ବାବା, ମୋ ପିଠି ତ କଣ ହେଇଗଲା ଖାଲି ଆଉ। ହଜୁର, ମୁଁ ଭଲରେ ସେକ ଦେଉଛି, ଆପଣ ଚିତ୍କାର କରନ୍ତୁ ନାହିଁ। ଇଲୋ ବୋଉଲୋ, ତୁ କି ପିଠା ହାଣ୍ଡି ଆଣିଲୁ ଦେ, ସେ ହାଣ୍ଡିରୁ ଖାଲି ମାଡ଼ ବାହାରିଲା। ଆଉ ତାପରେ କି ମାଡ଼ଲୋ ବାବା। ହଜୁର, ଆମର ଭୁଲ ହେଇଗଲା ହଜୁର, ଆମକୁ କ୍ଷମା କରିଦିଅନ୍ତୁ। ସେ ହାଣ୍ଡିଟା ପରା ଆମେ ପ୍ରଜାପତି ଘରୁ ଆଣିଥିଲୁ। ପ୍ରଜାପତି ଘରୁ? ସେ ପ୍ରଜାପତି ମତେ ବହୁତ କଷ୍ଟ ଦେଉଛି, ତାକୁ ପାନେ ଦବାକୁ ହବ। ଆଜ୍ଞା ହଜୁର, ଆମେ ଯେମିତି ହେଲେ ତାକୁ ପାନେ ଦବାକୁ ପଡ଼ିବ। ଆରେ ମୋଟୁ, ଆରେ ତୋର ଗାତ ଖୋଳା ଧରିଆ ତ। ଆଲୋ ପତଲା ଦୁଲଦୁଲିଆ, ଆଉ କଣ କରିବା କହ? ଯାଉଛି ସେ ଫୁଲରୁ ମହୁ ସଂଗ୍ରହ କରିବି।
ଲାଗୁଛି ଏ ଫୁଲରେ ବହୁତ ମୋହ ଥିବ। ହଜୁର ଆଉ ଡେରି କାହିଁକି ପଥରଟାକୁ ଠେଲି ଦିଅନ୍ତୁ। ହଁ ଏବେ ପେଲି ଦଉଛି। ପ୍ରଜାପତି ଏବେ ନାମ ନେ। ହଜୁର ଘରକୁ ଚାଲନ୍ତୁ ସେ ପ୍ରଜାପତି ସେଇ ଗାତରେ ଥାଉ। ହେ ଭଗବାନ ଏ ଗାତର ବାଟ ତ ବନ୍ଦ ହୋଇଗଲା। ମୁଁ ଏବେ କଣ କରିବି? ମହୁମାଛି ଭାଇ ମହୁମାଛି ଭାଇ আরে প্রজাপতি কোন ডাক পকাউছি সে কোন বিপদরে পড়িগলা কি প্রজাপতি তুই এ পথর তলে অছু না কোন ভাই ମୁଁ ଏ ପଥର ତଳେ ଅଛି। ମତେ ଏଠୁ ଶୀଘ୍ର ବାହାର କର। হ্যাঁ হ্যাঁ প্রজাপতি তুই ব্যস্ত হ না মু তোকে বাহার করুছি ও এই পথর কিন্তু ওজন আছে ଓହୋ ଏ ମହୁମାଛି ଏ କଣ ହେଲା? ଏ ପିମ୍ପୁଡି ଏ ପ୍ରଜାପତି ଏ ପଥର ତଳେ ଅଛି ମୁଁ ଏ ପଥରକୁ ଟେକି ପାରୁନାହିଁ ତୁ ମତେ ଟିକେ ସାହାଯ୍ୟ କର ଓହୋ ଏଇ କଥା ହଉ ତ ଛାଡ ମୁଁ ପଥରକୁ ଟେକି ଦେଉଛି। ପିମ୍ପୁଡି ଭାଇ ତତେ ବହୁତ ଧନ୍ୟବାଦ। ଓହୋ ହଉ ସେ କଥା ଛାଡ ଏ ତୁ ଠିକ ଅଛୁ ତ? ହଁ ଭାଇ ମୁଁ ଠିକ ଅଛି। ପ୍ରଜାପତି ଦେଖିଲୁ ତ ପିମ୍ପୁଡି ସିନା ଉଡି ପାରେ ନାହିଁ ସତ ହେଲେ ତା ଦେହରେ ଯେତିକି ବଳ ଅଛି ଆଉ ସେ ଯେତିକି ପରିଶ୍ରମ କରେ ତମେ ସେତିକି କରିପାରିବ ନାହିଁ। ପିମ୍ପୁଡି ଆମ ସମସ୍ତଙ୍କ ଠାରୁ ବଳୁଆ। ପିମ୍ପୁଡି ଭାଇ ମୁଁ ତ ମନରେ ଦୁଃଖ ଦେଇଥିବାରୁ ମତେ କ୍ଷମା କରିଦେ। ଓହୋ ହଉ ମୁଁ ତତେ କ୍ଷମା କରିଦେଲି। ହଜୁର ହଜୁର ପ୍ରଜାପତିକୁ ପିମ୍ପୁଡି ବଞ୍ଚେଇଦେଲା। କଣ ହେଲା? ପ୍ରଜାପତି ବଞ୍ଚିଗଲା। ତମେ ମାନେ ସବୁ ଏଇଠି ଠିଆ ହେଇଛ। ମୁଁ କାହାକୁ ଛାଡ଼ିବିନି। আরে আরে মতে কে বঞ্চাও রে মু এ গাতরে ফসিগলি মুন্ডটা কে বাহার করি দিও রে